ସମସ୍ତ ଖ୍ରୀଷ୍ଟ ପ୍ରିୟମ୍ବର ବନାନ୍ତରିକ ନମସ୍କାର। ଆପଣ ପ୍ରତ୍ୟେକଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଯୀଶୁଙ୍କର ଜୀବନୀ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଆମେ ଜାଣିବା, ତାଙ୍କର ଇତିହାସ ଆମେମାନେ ଜାଣିବା। ତେବେ ଚାଲନ୍ତୁ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦିଓ ଚାରି ସୁସମାଚାର ଯୀଶୁଙ୍କ ଜୀବନର ଅନେକ ବୃତ୍ତାନ୍ତ ବର୍ଣ୍ଣନା କରେ, ତଥାପି ସେଗୁଡ଼ିକ କ୍ରମ ଅନୁଯାୟୀ ଅର୍ଥାତ୍ କେଉଁ ଘଟଣା ପରେ କେଉଁ ଘଟଣା ଘଟିଲା ତାହା ସଠିକ୍ ଭାବେ ପ୍ରକାଶ କରିବା ଅସମ୍ଭବ। ତେବେ ତାହାର ଏକ ରୂପରେଖ ନିମ୍ନରେ ପ୍ରଦାନ କରାଗଲା। ଆଉ ଜନ୍ମ ଏବଂ ବାଲ୍ୟକାଳ, ପ୍ରଭୁ ଯୀଶୁଙ୍କର ଜନ୍ମ ଓ ବାଲ୍ୟକାଳ। ଜୋସେଫ ନାମରେ ଜଣେ ସ୍ଥାନୀୟ ବଢ଼େଇଙ୍କ ସହିତ ନାଜରିତର ମରିୟମ ନାମ୍ନୀ ଜଣେ ଯୁବତୀଙ୍କ ବିବାହ ନିର୍ମିତ ହୋଇଥିଲା। ଈଶ୍ୱରଙ୍କୁ ଜଣେ ଦୂତ ମରିୟମଙ୍କୁ କହିଲେ ଯେ ସେ ପ୍ରତିଜ୍ଞାତ ମସିହାଙ୍କ ଜନ୍ମଦାତ୍ରୀ ହେବେ ବୋଲି ମନୋନୀତ ହୋଇଅଛନ୍ତି। ସେ ଦୁଇ ଜଣଙ୍କ ବିବାହ ପୂର୍ବରୁ ଈଶ୍ୱରଙ୍କ ଅଲୌକିକ କାର୍ଯ୍ୟ ହେତୁ ମରିୟମ ଗର୍ଭବତୀ ହେଲେ। ସେ ସମୟରେ ଅଗଷ୍ଟସ୍ ରୋମ୍ ସାମ୍ରାଜ୍ୟର ସମ୍ରାଟ ଥିଲେ ଓ ସାମନ୍ତ ରାଜା ହେରୋଦ ଯିହୁଦୀମାନଙ୍କ ରାଜା ଥିଲେ। ମାଥିଉ ଏକ ଲୋକ ଏକ ପଢ଼ନ୍ତୁ। ରୋମୀୟ ସରକାରଙ୍କ ଆଦେଶରେ ଦେଶରେ ଜନଗଣନା କାର୍ଯ୍ୟ ହେଲା ଓ ସେଥିପାଇଁ ମରିୟମ ଓ ଯୋସେଫଙ୍କୁ ବେଥଲେହେମକୁ ଯିବାକୁ ହୋଇଥିଲା। ସେଠାରେ ଯୀଶୁ ଜନ୍ମଗ୍ରହଣ କରିଥିଲେ ପ୍ରାୟ ଖ୍ରୀଷ୍ଟପୂର୍ବ 6-4 ଖ୍ରୀଷ୍ଟାବ୍ଦ ମଧ୍ୟରେ, ମାଥିଉ 2 ଓ ଲୁକ 2। ପୂର୍ବ ଦେଶରୁ ନୂତନ ରାଜାଙ୍କ ଅନୁସନ୍ଧାନରେ ପିତାକୁ ଜ୍ୟୋତିର୍ବେତା ପଣ୍ଡିତମାନଙ୍କର ଆଗମନ ହେତୁ ହେରୋଦ ଆତଙ୍କିତ ହେଲେ। ସେ ବେଥଲେହେମର ଶିଶୁମାନଙ୍କୁ ହତ୍ୟା କରିବାକୁ ଆଦେଶ ଦେଲେ, କିନ୍ତୁ ଯୀଶୁ ମିଶ୍ରରେ ତାଙ୍କ ପିତାମାତାଙ୍କ ସଙ୍ଗେ ନିରାପଦରେ ରହିଲେ। ମାଥିଉ 2 ପର୍ବ ହେରୋଦଙ୍କ ମୃତ୍ୟୁ ପରେ ସପରିବାର ଫେରିଆସି ନାଜରିତରେ ବାସ କଲେ। ମାଥିଉ 2 ଲୁକ 2 12 ବର୍ଷ ବୟସରେ ଯେତେବେଳେ ଯିହୁଦୀମାନେ ଜଣେ ପୁତ୍ର ସନ୍ତାନକୁ ଏକ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିର ମାନ୍ୟତା ଦିଅନ୍ତି, ସେହି ବୟସରେ ଯୀଶୁ ତାଙ୍କ ପିତାମାତାଙ୍କ ସହ ନିସ୍ତାର ପର୍ବ ପାଇଁ ଜେରୁସାଲେମକୁ ଗଲେ। ପିତାମାତା ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଯୀଶୁ ସେଠାରେ ରହିଗଲେ। ସେମାନେ ପରେ ତାଙ୍କ ମନ୍ଦିରରେ ଯିହୁଦୀ ପଣ୍ଡିତମାନଙ୍କ ସହିତ କଥାବାର୍ତ୍ତା କରୁଥିବାର ଦେଖିଲେ। ଲୁକ 2 ବାପ୍ତିସ୍ମ ପରୀକ୍ଷା, ସେତେବେଳେ ପ୍ରାୟ 27 ଖ୍ରୀଷ୍ଟାବ୍ଦ ତିବିଡ଼ିଆ 15 ବର୍ଷ କାଳ ରୋମର ସମ୍ରାଟ ଥିଲେ। ସାମନ୍ତ ରାଜା ହେରୋଦ ଓ ଆଣ୍ଟିପାସ୍ ଯୀଶୁଙ୍କର ନିଜ ପ୍ରଦେଶ ଗାଲିଲେ ରାଜତ୍ୱ କରୁଥିଲେ। ଜେରୁସାଲେମରେ ମହାଯାଜକ ଥିଲେ କୟଫା, ଯଦିଓ ତାଙ୍କ ଶ୍ୱଶୁର ହନାନ ସେହି ସମୟରେ ଅତି ପ୍ରଭାବଶାଳୀ ଥିଲେ। ଜର୍ଦ୍ଦନ ନଦୀର ପାର୍ଶ୍ୱରେ ବାପ୍ତିଜିକ ଜହନଙ୍କ ଶିକ୍ଷା ଶୁଣିବା ପାଇଁ ବୃହତ ଜନତା ଏକତ୍ରିତ ହେଉଥିଲେ। ସେ ପ୍ରାନ୍ତରରେ ମସିହାଙ୍କ ଆଗମନ ବାର୍ତ୍ତା ପ୍ରଚାର କରି କହୁଥିଲେ, ମନ ପରିବର୍ତ୍ତନ କର, ପ୍ରଭୁଙ୍କ ପଥ ପ୍ରସ୍ତ କର। ମାଥିଉ 3, ମାର୍କ 1, ଲୁକ 3 ଏବଂ ଯୋହନ 1 ଯୀଶୁଙ୍କର କୌଣସି ପାପ ସ୍ୱୀକାର କରିବାର ଆବଶ୍ୟକତା ନଥିଲା, ତଥାପି ସେ ଜଳଦୀକ୍ଷା ଗ୍ରହଣ କରିବା ପାଇଁ ଯୋହନଙ୍କ ନିକଟକୁ ଗଲେ। ସେ ସମୟରେ ଈଶ୍ୱର ଘୋଷଣା କଲେ ଯେ ଯୀଶୁ ତାଙ୍କର ପ୍ରିୟ ପୁତ୍ର। ମାଥିଉ 3, ମାର୍କ 1, ଲୁକ 3 ଯୀଶୁ ଏକାକୀ ପ୍ରାନ୍ତରେ 40 ଦିନ କ୍ଷେପଣ କଲେ। ସେ ଶୟତାନର ସମ୍ମୁଖୀନ ହେଲେ। ଈଶ୍ୱରଙ୍କ ବାଧ୍ୟ ହୋଇ ତାଙ୍କ ମାର୍ଗରେ ଚାଲିବା ପାଇଁ ଶୟତାନର ପ୍ରଲୋଭନକୁ ସେ ଅସ୍ୱୀକାର କଲେ। ମାଥିଉ 4, ମାର୍କ 1, ଲୁକ 4 ସାଧାରଣ ସେବା କାର୍ଯ୍ୟର କେତେକ ବର୍ଷ ହେରୋଦ ବାପ୍ତିଜିକ ଯୋହନଙ୍କୁ ବନ୍ଦୀଶାଳରେ ରଖିଥିଲେ। ଯୀଶୁ ଗାଲିଲିରୁ ଫେରିଆସିଲେ, ନାଜରିତ ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। ଲୁକ 4 ସେ କଫର୍ନାହମକୁ ତାଙ୍କ ମୁଖ୍ୟ କାର୍ଯ୍ୟସ୍ଥଳ କଲେ ଓ ପ୍ରତ୍ୟକ୍ଷ ଭାବରେ ଶିକ୍ଷା ଦେବାକୁ ଆରମ୍ଭ କଲେ। ସେ ତାଙ୍କର ପ୍ରଥମ ଶିଷ୍ୟ କେତେକଙ୍କୁ ଆହ୍ୱାନ କଲେ। ମାଥିଉ 4, ମାର୍କ 1, ଲୁକ 4-5 କାହ୍ନା ନଗରରେ ଗୋଟିଏ ବିବାହ ଭୋଜିରେ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ଏହା ଥିଲା ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ। ଯୋହନ 2 ପର୍ବ ଏହି ସମୟଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜନସାଧାରଣଙ୍କ ମଧ୍ୟରେ ଜଣେ ଖ୍ୟାତନାମା ବ୍ୟକ୍ତି ରୂପେ ପରିଚିତ ହେଲେ। ସୁସମାଚାର ଗୁଡ଼ିକର ଲେଖକମାନେ ବିଭିନ୍ନ ଲକ୍ଷ୍ୟ ନେଇ ଏସବୁ ଲେଖିଥିବାରୁ ଘଟଣାଗୁଡ଼ିକର ଅନୁକ୍ରମରେ ପାର୍ଥକ୍ୟ ଦେଖାଯାଏ।
ଗାଲିରୀରୁ ଆରମ୍ଭ କରି ସେ ସମଗ୍ର ଦେଶର ଉପାସନାଳୟମାନଙ୍କରେ ଓ ବାଟଘାଟରେ ପ୍ରଚାର କରୁ କରୁ ଚତୁର୍ଦିଗରେ ଭ୍ରମଣ କଲେ, ରୋଗୀମାନଙ୍କୁ ସୁସ୍ଥ କଲେ। ଅନେକ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ପ୍ରମାଣ ଦେଲେ ଯେ ସେ ଈଶ୍ୱରଙ୍କ ପୁତ୍ର। ସେ ତାଙ୍କର 12 ଜଣ ଅତି ଘନିଷ୍ଠ ବନ୍ଧୁକୁ ମନୋନୀତ କଲେ, ଯେଉଁମାନଙ୍କୁ ଛାତ୍ର ବା ଶିଷ୍ୟ କୁହାଯାଏ। ସେମାନେ ତାଙ୍କ ସଙ୍ଗେ ଭ୍ରମଣ କଲେ, ବିଶେଷ ତାଲିମ ପ୍ରାପ୍ତ ହେଲେ। ସେ ପର୍ବ ସମୟରେ ଅନେକ ଥର ଜେରୁସାଲେମକୁ ଯାଇଥିଲେ। 12 ଜଣ ଶିଷ୍ୟ ମଧ୍ୟରୁ 3 ଜଣ ତାଙ୍କୁ ଗାଲିଲିର ପର୍ବତ ଉପରେ ସ୍ୱଗର୍ଭରେ ରୂପାନ୍ତରିତ ହେବା ଦେଖିଥିଲେ। ଧୀରେ ଧୀରେ ଶିଷ୍ୟମାନେ ହୃଦୟଙ୍ଗମ କଲେ ଯେ ସେ ଈଶ୍ୱରଙ୍କ ମସିହ, କିନ୍ତୁ ଏହା ପ୍ରକାଶରେ ଘୋଷଣା କରିବାକୁ ଆଦୌ ଚାହୁଁନଥିଲେ। ସେ ରୋମୀୟ ଶାସନ ବିରୁଦ୍ଧରେ କୌଣସି ବିଦ୍ରୋହର ନେତୃତ୍ୱ ନେବାକୁ ଇଚ୍ଛା କରିନଥିଲେ। ତାଙ୍କ ବିରୁଦ୍ଧରେ ପ୍ରତିରୋଧ ବଢ଼ିବାକୁ ଲାଗିଲା। ଧର୍ମନେତାମାନେ ତାଙ୍କ ଜନପ୍ରିୟତା ଅଲୌକିକ ଶକ୍ତିକୁ ସହ୍ୟ କରି ନ ପାରି ତାଙ୍କୁ ତୀବ୍ର ସମାଲୋଚନା କରିବାକୁ ଲାଗିଲେ। ସେମାନେ ତାଙ୍କୁ ଫାନ୍ଦରେ ପକାଇବା ପାଇଁ ଅପଚେଷ୍ଟା କରୁଥିଲେ। ତାଙ୍କୁ ବିନାଶ କରିବା ପାଇଁ ସେମାନେ ଗୋପନରେ ଉପାୟ ଖୋଜିବାରେ ଲାଗିଲେ। ମାଥିଓ 5:10, ମାର୍କ 2:10, ଲୁକ 5:19, ଜହନ 2:10। ଯୀଶୁ ଯେତେବେଳେ ମୃତ ଲାଜାରକୁ ସଜୀବ କଲେ, ସେମାନେ ତାଙ୍କର ଚକ୍ରାନ୍ତକୁ ତୀବ୍ରତର କଲେ। ଜହନ 11 ଶେଷ ସପ୍ତାହ ସମ୍ଭବତଃ 30 ଖ୍ରୀଷ୍ଟାବ୍ଦରେ ବସନ୍ତ ଋତୁରେ ଯୀଶୁ ଶେଷଥର ପାଇଁ ନିସ୍ତାର ପର୍ବ ପାଳନ କରିବାକୁ ଜେରୁସାଲେମକୁ ଗଲେ। ସପ୍ତାହଟି ଶେଷ ହେବା ପୂର୍ବରୁ ସେ ମୃତ୍ୟୁ ମଧ୍ୟ ଦେଇଗଲେ ଓ ତାଙ୍କ ଶିଷ୍ୟମାନେ ତାଙ୍କୁ ପୁନର୍ବାର ଜୀବିତ ଦେଖିଲେ। ମାଥିଓ 21:28, ମାର୍କ 11:16, ଲୁକ 19:24 ଆଉ ଜହନ 12:21। ଆଉ ଯୀଶୁଙ୍କ ଶିକ୍ଷାର କେତୋଟି ସାର କଥା, ଯୀଶୁ ତାଙ୍କ ଜୀବନର ଶେଷ କେତୋଟି ବର୍ଷ ଦେଶରେ ବୁଲି ବୁଲି ଶିକ୍ଷା ଦେଉଥିଲେ, କେତୋଟି ସାର କଥା ଉଲ୍ଲେଖନୀୟ। ପରମେଶ୍ୱରଙ୍କ ନୂତନ ନିୟମ ଘୋଷଣା କରିବାକୁ ପ୍ରଭୁ ଯୀଶୁ ଆସିଥିଲେ। ତା ହେଉଛି ପାପ ଓ ମୃତ୍ୟୁର କୁଟିଳ ଚକ୍ରରୁ ଉଦ୍ଧାର ପାଇବା ପାଇଁ ନୂତନ ଜନ୍ମ ଓ ଏକ ନୂତନ ଜୀବନ ମାଧ୍ୟମରେ ଈଶ୍ୱରଙ୍କ ପରିବାରଭୁକ୍ତ ହେବାକୁ ପଡ଼ିବ ଏବଂ ତଦ୍ୱାରା ଏକ ସମ୍ପୂର୍ଣ୍ଣ ନୂଆ ସମାଜ ଗଠିତ ହେବ। ପ୍ରଥମେ ଏହି ନୂତନ ରାଜ୍ୟ ଗୁପ୍ତ ହୋଇ ରହିବ ଓ ପୁରାତନ ଜଗତ ମଧ୍ୟ ରହିବ, କିନ୍ତୁ ପରେ ଏହି ନୂତନ ରାଜ୍ୟ ବିଜୟ ଗୌରବରେ ପ୍ରକାଶିତ ହେବ ଓ ସମସ୍ତେ ତାହା ଦେଖିବେ। ଈଶ୍ୱର ମନୁଷ୍ୟମାନଙ୍କର ପ୍ରେମମୟ ପିତା, ସେ ଯୀଶୁଙ୍କର ନିଜ ପିତା। ଏହାର ଗୋଟିଏ ବିଶେଷ ତାତ୍ପର୍ଯ୍ୟ ରହିଛି, ପରମେଶ୍ୱର ତାଙ୍କ ଲୋକମାନଙ୍କ ଜୀବନରେ ପ୍ରତ୍ୟେକଟି ବିଷୟରେ ଯତ୍ନ ନିଅନ୍ତି, ସେ ଉତ୍ତର ଦେବେ ବୋଲି ଦୃଢ଼ ବିଶ୍ୱାସ ନେଇ ସେମାନେ ନିଜର ପ୍ରୟୋଜନୀୟ ବିଶେଷ ପାଇବା ପାଇଁ ନିବେଦନ କରିଥାନ୍ତି। ଉଦାହରଣ ସ୍ୱରୂପ ମାଥିଓ 1:16, ଜହନ 1:16, ଜହନ 1:16:16-29। ପ୍ରକୃତ ଆନନ୍ଦର ଗୁପ୍ତ ରହସ୍ୟ ଧନ, ପ୍ରତିପତ୍ତି ବା ସାଫଲ୍ୟ ନୁହେଁ, ଏହା ହେଉଛି ଈଶ୍ୱର ଆମଠାରୁ ଯାହା ଚାହାନ୍ତି ତାହା କରିବା, ଅର୍ଥାତ୍ ସେହି ରାଜ୍ୟର ନୂତନ ନିୟମ ଅନୁସାରେ ଯୀଶୁଙ୍କୁ ଅନୁଗମନ କରିବା। ଯୀଶୁ ଆସିଥିଲେ ଦରିଦ୍ର, ପଙ୍ଗୁ, ଅନ୍ଧ ଓ ଯେଉଁମାନେ ନିଜକୁ ଅସହାୟ ମନେ କରନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମାଥିଓ 5:3-12। ସମସ୍ତଙ୍କ ପାପର ମନ ପ୍ରେରଣ କରିବାକୁ ଈଶ୍ୱର ଆହ୍ୱାନ କରୁଛନ୍ତି, ସେ ପାପ କ୍ଷମା ଯାଚୁଛନ୍ତି। ଯେଉଁମାନେ ବିପଥରେ ଚାଲିଯାଇଛନ୍ତି ସେମାନେ ସେ ଖୋଜୁଛନ୍ତି ଓ ସେମାନଙ୍କୁ ତାଙ୍କ ପାଖକୁ ଫେରି ଆଣିବାକୁ ଚାହିଁ ରହିଛନ୍ତି। ମାର୍କ 1:14-15, ଲୁକ 15, ଯେଉଁମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ସେମାନଙ୍କ ଶିଶୁ ପରି ନମ୍ର ହେବାକୁ ହେବ। ମାଥିଓ 4:17, 18:1-4 ଆଉ 13। ଯୀଶୁ ପରମେଶ୍ୱରଙ୍କ ପୁତ୍ର ବା ମସିହ ଯାହାଙ୍କୁ ସେ ଜଗତକୁ ପଠେଇବେ ବୋଲି ପ୍ରତିଜ୍ଞା କରିଥିଲେ। ଯୀଶୁ ଅର୍ଥାତ୍ ତ୍ରାଣକର୍ତ୍ତା ବା ମୁକ୍ତିଦାତା, ସେ ପାପର ଦାସତ୍ୱରୁ ମନୁଷ୍ୟମାନଙ୍କୁ ମୁକ୍ତ କରିବାକୁ ଆଉ ତାଙ୍କ ମୃତ୍ୟୁ ଦ୍ୱାରା ସେମାନଙ୍କ ନିମନ୍ତେ ମୁକ୍ତି କ୍ରୟ କରିବାକୁ ଏବଂ ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ନୂତନ ଜୀବନ ଦେବାକୁ ଆସିଥିଲେ। ସେ ଯେଉଁ ଜୀବନ ଦିଅନ୍ତି ତାହା ଅନନ୍ତ ଏବଂ ତାହା ଈଶ୍ୱରଙ୍କ ନିଜ ଜୀବନ, ଶାରୀରିକ ମୃତ୍ୟୁରେ ତାହାର ପରିସମାପ୍ତି ହୁଏ ନାହିଁ। ଜହନ 1:3-6, 7-10, ଯୀଶୁଙ୍କ ମୃତ୍ୟୁବରଣ କରିବାକୁ ହେବ ଓ ସେ ମୃତ୍ୟୁକୁ ଜୟ କରି ପୁନର୍ଜୀବିତ ହେବେ ଏବଂ ଶେଷ ଦିନରେ ସେ ଆପଣ ମହିମାରେ ଏହି ପୃଥିବୀକୁ ପୁନର୍ବାର ଫେରି ଆସି ଲୋକେ ତାଙ୍କ ବାକ୍ୟ କିପରି ପାଳନ କରିଛନ୍ତି ସେ ମାପକାଠିରେ ଜଗତକୁ ବିଚାର କରିବେ। ମାଥିଓ 7:24, ଲୁକ 17
ଅଜହନ 12:44। ଯୀଶୁଙ୍କର ଅନୁଗାମୀମାନେ ତାଙ୍କରି ପରି ପ୍ରେମୀ କ୍ଷମାଶୀଳ ଏପରି ଶତ୍ରୁମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କ ବାଧ୍ୟ ବା ଅନ୍ୟକୁ ପ୍ରଥମ ସ୍ଥାନ ଦେବା ବିଷୟରେ ତାଙ୍କର ଅନୁରୂପୀ ହେବେ। ଯୀଶୁଙ୍କର ଅନୁଗମନ କରିବାକୁ ହେଲେ ଅନେକ ମୂଲ୍ୟ ଦେବାକୁ ହେବ, କିନ୍ତୁ ତାଙ୍କ ଲୋକମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ ବା କୌଣସି ପରିସ୍ଥିତିରେ ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ସେ ସଦାବେଳେ ସେମାନଙ୍କ ସହିତ ରହିବେ। ପଢ଼ନ୍ତୁ ମାଥିବ 5:7, 11:28-30, 24:25-33, 13:1-17 ଏବଂ 14। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏହା ତାର ବାଇବଲ ଇତିହାସ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ଏବଂ ଶିକ୍ଷା ବିଷୟରେ ଆମେ ଜାଣିଲୁ। ସମସ୍ତଙ୍କ ଆନ୍ତରିକ ନମସ୍କାର, ଏଇଠାରେ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଅଧ୍ୟାୟରେ। ରହିଲି ସମସ୍ତଙ୍କ ଆନ୍ତରିକ ନମସ୍କାର, ସମସ୍ତ ପ୍ରେସ୍ ଦଳ ନମସ୍କାର।